ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଓଡ଼ିଶାର ପ୍ରସିଦ୍ଧ ଓଡ଼ିଆ କ୍ରିକେଟର ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କ ଖେଳକୁ ବହୁତ ପସନ୍ଦ କରନ୍ତି, ତ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଆଇପିଏଲ୍ 2023ରେ ଶୁଭ୍ରାଂଶୁ ସେନାପତି କେଉଁ ଦଳ ପାଇଁ ଖେଳିବେ ଏବଂ କେତେ ଟଙ୍କାରେ କିଣାଯିବେ, ସବୁ କିଛି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ସେନାପତି 2022ରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ନଜର ଆସିଥିଲେ ଏବଂ ସେ ଆଇପିଏଲ୍ 2022ରେ ସିଏସ୍କେ ଦଳରେ ଅନ୍ତର୍ଭୁକ୍ତ ଥିଲେ ଏବଂ ସେ ଏମ୍ ଏସ୍ ଧୋନିଙ୍କ ଅଣ୍ଡରରେ ନେଟ୍ ପ୍ରାକ୍ଟିସ୍ କରୁଥିଲେ। ଏବଂ ଆଇପିଏଲ୍ 2022 ସରିବା ପରେ ଏମ୍ ଏସ୍ ଧୋନିକୁ ସେ ବହୁତ ପ୍ରଶଂସା କରିଥିଲେ, କାରଣ ଶୁଭ୍ରାଂଶୁ ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରୁଥିଲେ, ଏମ୍ ଏସ୍ ଧୋନି ତାଙ୍କୁ ନେଟ୍ ପ୍ରାକ୍ଟିସ୍ କରୁଥିବା ବେଳେ ତାଙ୍କୁ ଅନେକ କଥା କହିଥିଲେ ଏବଂ ତାଙ୍କର ଭଲ ଖେଳିବା ପାଇଁ ବହୁତ ଉପଦେଶ ଦେଇଥିଲେ। ଏବଂ ସେ ଶେଷରେ କହିଥିଲେ, ଏମ୍ ଏସ୍ ଧୋନିଙ୍କ ପରି ବଡ଼ ବଡ଼ ସଟ୍ ଖେଳିବା ପାଇଁ ଏମ୍ ଏସ୍ ଧୋନି ତାଙ୍କୁ ପ୍ରାକ୍ଟିସ୍ କରାଉଥିଲେ। ତ ଦର୍ଶକ ବନ୍ଧୁ, ସିଏସ୍କେ ଫ୍ରାଞ୍ଚାଇଜର କାର୍ଯ୍ୟକର୍ତ୍ତା ମାନେ ଏବେ କହୁଛନ୍ତି ଯେ ପୁଣି ଥରେ ସିଏସ୍କେ ଦଳରେ ନଜର ଆସିବେ ଓଡ଼ିଶାର ପ୍ରସିଦ୍ଧ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ତାଙ୍କୁ ତାଙ୍କ ଏଥର ବେଷ୍ଟ ପ୍ରାଇସ୍ ଠାରୁ ଅଧିକ ଟଙ୍କାରେ ସିଏସ୍କେ ଦଳରେ କିଣାଯିବ। ତ ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ସେନାପତି ସିଏସ୍କେ ଦଳ ପାଇଁ 2023ରେ ଖେଳିବେ କି ନାହିଁ, ଗୋଟିଏ କମେଣ୍ଟ କରି ନିହାତି ଜଣାଇବେ।